ସୁନ୍ଦରଗଡ଼ ରାଜପୁତ କ୍ଷତ୍ରିୟ ସମାଜର ବାର୍ଷିକ ବନ୍ଧୁ ମିଳନ। ଆଜି ସୁନ୍ଦରଗଡ଼ ବିକାଶ ଭବନରେ ରାଜପୁତ କ୍ଷତ୍ରିୟ ସମାଜର ଚତୁର୍ଥ ବାର୍ଷିକ ବନ୍ଧୁ ମିଳନ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ସ୍ଥାନୀୟ ସମଲେଇ ମନ୍ଦିରରେ ମା ସମଲେଇଙ୍କୁ ପୂଜା ଅର୍ଚ୍ଚନା କରିବା ପରେ ଏକ ବାଇକ୍ ର୍ୟାଲି କରାଯାଇ ଏକ ଚାରିଚକିଆ ଯାନରେ ବସାଇ ଅତିଥିମାନଙ୍କୁ ସହର ପରିକ୍ରମା କରାଯାଇଥିଲା। ରିଜେଣ୍ଟ ମାର୍କେଟ, ରଙ୍ଗାଢିପା, ଷ୍ଟେଟ୍ ବ୍ୟାଙ୍କ ଛକ, ହସ୍ପିଟାଲ ଛକ, ପଞ୍ଚମୁଖୀ ହନୁମାନ ମନ୍ଦିର ଦେଇ ପୁରୁଣା ବସ୍ଷ୍ଟାଣ୍ଡ ହୋଇ ବିକାଶ ଭବନରେ ପହଞ୍ଚିଥିଲା। ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ଥିବା ମହାରାଜା ରଘୁନାଥ ଶେଖର ଦେଓଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ବନ୍ଧୁ ମିଳନ ସମାରୋହରେ ମୁଖ୍ୟ ଅତିଥି ଭାବେ ଯଶପୁର ରାଜା ମହାରାଜା କୁମାର ଶ୍ରୀମନ୍ତ ବିକ୍ରମାଦିତ୍ୟ ସିଂ ଜୁଦେଓ ଯୋଗ ଦେଇଥିବା ବେଳେ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ବିଜ୍ଞାନୀ ଦେଓ ମଧ୍ୟ ଉପସ୍ଥିତ ଥିଲେ। ସମ୍ମାନିତ ଅତିଥି ଭାବେ ସୁନ୍ଦରଗଡ଼ ସଦର ବିଧାୟକ ଯୋଗେଶ ସିଂ ଓ ତାଙ୍କ ଧର୍ମପତ୍ନୀ, ସୁନ୍ଦରଗଡ଼ ରାଜା ସମରେନ୍ଦ୍ର ଶେଖର ଦେଓ ଓ ତାଙ୍କ ଧର୍ମପତ୍ନୀ ବିଜ୍ଞାନୀ ଶେଖର ଦେଓ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମଞ୍ଚ ପରିଚାଳନା ବୀର ବିକ୍ରମ ସିଂଦେଓ କରିଥିଲେ। ଏହି କ୍ଷତ୍ରିୟ ସମାଜର ସଭାପତି ରାଜୁ ଠାକୁର, ସମ୍ପାଦକ ଅନିଲ ସିଂ, ଜଗଦୀଶ ପ୍ରତାପ ଦେଓ, ପ୍ରଦୀପ ଶେଖର ଦେଓ, ବିଜୟ କେଶରୀ, ସୌମେନ୍ଦ୍ର ଠାକୁରଙ୍କ ସମେତ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି କ୍ଷତ୍ରିୟ ସମାଜର ଅଗ୍ରଗତି ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କ୍ରମରେ ସମାଜର ଅନେକ ବରିଷ୍ଠ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଓ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ଦ୍ୱାରା ଚିତ୍ରାଙ୍କନ ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେଇ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ସେହିପରି ମୁଖ୍ୟ ଅତିଥି ଶ୍ରୀ ଜୁଦେଓଙ୍କ ଭାରତର ଇତିହାସ ତଥା ସ୍ୱାଧୀନତାରେ କ୍ଷତ୍ରିୟ ରାଜପୁତମାନଙ୍କ ଭୂମିକା ଉପରେ ଗୁରୁତ୍ୱାରୋପ କରି କହିଥିଲେ ଯେ, ଯେଉଁ କ୍ଷତ୍ରିୟ ରାଜପୁତ ଦିନେ ରାଜ୍ୟ ଶାସନର ପୁରୋଧା ଥିଲେ, ସେ ଆଜି ଆଧୁନିକ ଯୁଗରେ ନିମ୍ନଗାମୀ ହେବାରେ ଲାଗିଛି। ତାକୁ ଆମେ କିପରି ଭାବରେ, ବିଶେଷ କରି ଯୁବପିଢ଼ି ଅସାମାଜିକ କାର୍ଯ୍ୟରେ ଲିପ୍ତ ନ ରହି ସମାଜ, ଜାତି ତଥା ଦେଶର ମଙ୍ଗଳ କାର୍ଯ୍ୟରେ ନିୟୋଜିତ କରିବା, ସେ ଦିଗରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ବୀର ବିକ୍ରମ ସିଂଦେଓ ମଞ୍ଚ ପରିଚାଳନା କରିଥିବା ବେଳେ ସମରେନ୍ଦ୍ର ଠାକୁର ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Gangpur live.